ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ଯେମିତିକି ଆପଣମାନେ ତ ସମସ୍ତେ ଜାଣିଥିବେ, ଫେବୃଆରୀ 8ରୁ କୋହଳରେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଆଉ ଏହାଛଡ଼ା ମଧ୍ୟ ଯୁକ୍ତ 3, ଏମିତିକି ପିଜି କ୍ଲାସ୍ କେବେଠାରୁ ଓପନ୍ ହେବ, ଏନେଇ ମଧ୍ୟ ଡିକ୍ଲାର୍ଡ ହୋଇସାରିଛି। ତା ଛଡ଼ା ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେଠାରୁ ଓପନ୍ ହେବ, ତେବେ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ ପିଜି ପାର୍ଟ 1 କ୍ଲାସ୍। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତା 10ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ଓ ହଷ୍ଟେଲ ମଧ୍ୟ ଖୋଲିବ। ସମସ୍ତ ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ୍-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀ ସହ 6 ଫୁଟର ସାମାଜିକ ଦୂରତା ରଖାଯିବ। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ। ଏହାପରେ ମେ 31ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯାହାକି ଇଏ ତ ରହିଥିଲା ପ୍ଲସ୍ 3 ଏବଂ ପିଜି କଥା। ତେବେ ଯଦି ଆପଣମାନେ ଭାବୁଥିବେ ପ୍ରଥମରୁ ଅଷ୍ଟମ କେବେ ଓପନ୍ ହେବ, ତେବେ ଏନେଇ ମଧ୍ୟ କିଛି ଘୋଷଣା ଆସିନାହିଁ। ହେଲେ ଆଶା କରାଯାଉଛି, ଏମିତିକି କିଛି ବିଶେଷ ସୂତ୍ରରୁ ଜଣାପଡ଼ୁଛି, ଫେବୃଆରୀ 15 ସୁଦ୍ଧା ମଧ୍ୟ ଓପନ୍ ହୋଇପାରେ। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ ଜଣାନ୍ତୁ, ଫେବୃଆରୀ 15 ସୁଦ୍ଧା ପ୍ରଥମରୁ ଅଷ୍ଟମ ଓପନ୍ ହେଲେ ଭଲ ହେବ କି ନାହିଁ?